ସରକାରୀ ଲ୍ୟାମ୍ପରେ ଚାଷୀଙ୍କୁ ମିଳୁନି ସରକାରୀ ବିହନ। ପ୍ରଶାସନର ଫାର୍ମର ଆଇଡି ରେଜିଷ୍ଟ୍ରେସନ ବ୍ୟବସ୍ଥା ଯୋଗୁଁ ମୁହ ଫେରାଉଛନ୍ତି ଚାଷୀ, ଯାହାଫଳରେ ଅଞ୍ଚଳରେ ରହିଥିବା ବେସରକାରୀ ସଂସ୍ଥା ଉପରେ ନିର୍ଭର କରି ବିହନ କ୍ରୟ କରୁଛନ୍ତି ଚାଷୀ। ଆପଣ ଦେଖୁଥିବା ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଞ୍ଚଳର। ଜିଲ୍ଲାରେ ଅକ୍ଷୟ ତୃତୀୟା ସରିଲା ପରେ ଧାନ ଚାଷ ପାଇଁ ପାଗ ଅନୁକୂଳ ରହିଛି ଏବଂ ଚାଷୀ ଆରମ୍ଭ କରିଛି ଚାଷ କାମ। ସମୟସୀମା ମଧ୍ୟରେ ବିହନ ପକାଇ ଚାଷ କାର୍ଯ୍ୟ ଆରମ୍ଭ କରିବାକୁ ଚାଷୀ ଚିନ୍ତା କରିଥିବା ବେଳେ ସରକାରୀ ଲ୍ୟାମ୍ପରେ ମିଳୁନି ଚାଷୀଙ୍କୁ ବିହନ। ସରକାରୀ ବ୍ୟବସ୍ଥାରେ ବିହନ ନେବାକୁ ହେଲେ ଚାଷୀଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଫାର୍ମର ଆଇଡି ସମସ୍ୟା ଦେଖାଦେଉଛି, ଯାହାଫଳରେ ସରକାରୀ ଲ୍ୟାମ୍ପରେ ଓ ଆର୍ସିଏମ୍ଏସ୍ରେ ବିହନ ରହିଥିଲେ ସୁଦ୍ଧା ଚାଷୀଙ୍କ ଆଇଡି ରେଜିଷ୍ଟ୍ରେସନ ବ୍ୟବସ୍ଥା ସମ୍ପର୍କରେ ସଠିକ୍ ଭାବରେ ଅବଗତ କରାଯାଉନଥିବାରୁ ବିହନ ନେବାକୁ ଅମଙ୍ଗ ହୋଇ ବେସରକାରୀ ସଂସ୍ଥା ଉପରେ ନିର୍ଭର କରୁଛନ୍ତି ଚାଷୀ। ଆଉ ସରକାରଙ୍କ ଏପରି ବ୍ୟବସ୍ଥାକୁ ନେଇ ଏବେ ଚାଷୀ ଅସନ୍ତୋଷ ଛାଡ଼ିଛନ୍ତି। ସେ କାଗଜପତ୍ର ଆଣ ବୋଲିକରି କହିଲା, ଆଉ କାଗଜ ଫାର୍ମ ପକାଓ ବୋଲା, କହିଲେ ଯାଇକରି ଫାର୍ମ ପକାଇବାର କାଇ କରିବାର ସେଟା ତ ଜାଣି ନାହିଁ। ବେଡ଼ା ତ ଅଛି ଗୋଟେ ଦୁଇ ଏକର ଅଛି, ସେ ଧାନ ବେ ନେଲେ ସେ ସେଠନେ କରଲି ବେ ବୁନି ଦେଖେ ଏତା ଯେ ସରକାରୀ ଦାମ ତ ନାଇଁ ମିଳିଛି ଯେ, 25 କେଜି ଧାନ ନାଇଁ ମିଳିଛି କି ହାଇବ୍ରିଡ଼ ଧାନ ନାଇଁ ମିଳିଛି। ଏପର୍ଯ୍ୟନ୍ତ ଆମର ଯେଉଁ ସରକାରୀ ତରଫରୁ ଯୋଗାଇ ଥିବା ଧାନ ବିହନଟା ଏପର୍ଯ୍ୟନ୍ତ ପହଞ୍ଚିନା, ଯେଉଁଟାକି ଅତି ମାନେ ଦୁଃଖର କଥା। ଆମ ଚାଷୀମାନେ ସବୁ ହଇରାଣ ହେଉଛୁ, ଯେହେତୁ ଯେଉଁଠି ସରକାରୀ ସ୍ତରରେ ଯେଉଁଠି ଧାନ ମଞ୍ଜି ଦେବା କଥା ସେଇଠି ଆମେ ଗଲେ ଏପର୍ଯ୍ୟନ୍ତ ଆସିନାହିଁ ବୋଲି କହୁଛନ୍ତି। ତାପରେ ବହୁତ ଅସୁବିଧା ବି ହେଉଛି ଧାନ ସରକାର ଇଏରୁ ଧାନ ପାଇବା ପାଇଁ, ତା ପଞ୍ଜୀକୃତ ଆମକୁ ଏପର୍ଯ୍ୟନ୍ତ ମାନେ ଆୱାରନେସ୍ କରିନାହାନ୍ତି ଯେ କ'ଣ କ'ଣ ଡକୁମେଣ୍ଟ ଦରକାର, ଯାଇରେକି ଆମେ ତାହା ଦେଲେ ଆମକୁ ତାହିଁରେ ରେଜିଷ୍ଟ୍ରେସନ କରିପାରିବୁ ବୋଲିକି। ଚାଷୀଙ୍କ କଥା କିଏ ବୁଝିବା ପାଇଁ ନାହାନ୍ତି, ଚାଷୀ ଅନେକ ସମୟରେ ହଇରାଣ ହେଉଛନ୍ତି, ଧାନ ବିହନ ପାଉନାହାନ୍ତି, ଅନେକ ସମୟରେ ଠକାମିର ଶିକାର ହେଉଛନ୍ତି, ଚାଷୀଙ୍କର ଚାଷ ନଷ୍ଟ ହୁଏ, ଗଜା ହୁଏ ନାହିଁ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଚାଷୀ କୂଳ ରହିଛନ୍ତି, ନିଶ୍ଚୟ ଚାଷୀଙ୍କୁ ସବୁବେଳେ ଏ ସରକାରରେ ଅବହେଳା କରାଯାଉଛି। ସେପଟେ ଲ୍ୟାମ୍ପ ଓ ଅନ୍ୟାନ୍ୟ ରେଜିଷ୍ଟ୍ରେସନ ସଂସ୍ଥାରେ ମହଜୁଦ ବିହନ ରହିଥିଲେ ସୁଦ୍ଧା ଚାଷୀଙ୍କ ପାଖରେ ଫାର୍ମର ଆଇଡି ନଥିବାରୁ ସମସ୍ୟା ହେଉଥିବା କହିଥିବା ବେଳେ ଫାର୍ମର ଆଇଡି କ'ଣ କେଉଁଠି ହେବ ସେ ବିଷୟରେ ପର୍ଯ୍ୟନ୍ତ ଜାଣିନାହାନ୍ତି ଚାଷୀ, ଯାହାଫଳରେ ଅନେକ ସରକାରୀ ସଂସ୍ଥାଗୁଡ଼ିକରେ ମହଜୁଦ ବିହନ ରହିଥିଲେ ସୁଦ୍ଧା ତାହାର ସଠିକ୍ ଭାବରେ ଫାଇଦା ଉଠାଇ ପାରୁନାହାନ୍ତି ଚାଷୀ, ଯାହାଫଳରେ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଟଙ୍କା ଦେଇ ବେସରକାରୀ ସଂସ୍ଥାଠାରୁ ବିହନ ନେଉଥିବା ବେଳେ ସରକାରୀ ବିହନ ନେବାରୁ ବାଦ ପଡ଼ୁଛନ୍ତି ଚାଷୀ। ଆଉ ଏସବୁ ସମସ୍ୟାରେ ଛନ୍ଦି ହୋଇଥିବା ଚାଷୀଙ୍କ ସିଧାସଳଖ ଫାଇଦା ନେଉଛନ୍ତି ବେସରକାରୀ ସଂସ୍ଥା। ଆଉ ଆମର ଧାନ ବିକ୍ରୟ ପାଇଁ ଆମର ଗୋଟେ ଫାର୍ମର ଆଇଡି ଯାହା ବି ହେଲେ ଦରକାର ରହୁଛି, ତ ଫାର୍ମର ଆଇଡି ଯଦି ଯିଏ ଯେଉଁ ଚାଷୀମାନଙ୍କର ଅଛି ସେମାନେ ସେ ଫାର୍ମର ଆଇଡି ନମ୍ବର ନେଇକି ଲ୍ୟାମ୍ପସ୍ କି ଆର୍ସିଏମ୍ଏସ୍କୁ ଯାଇପାରିବେ। ଯଦି ଫାର୍ମର ଆଇଡି ନମ୍ବର ନାହିଁ ତ ଚାଷୀମାନେ ଆମର ଅଫିସ୍କୁ ଡିରେକ୍ଟଲି ଆସିକି ଆଧାର, ଭୋଟର କାର୍ଡ଼ ଏବଂ ବ୍ୟାଙ୍କ ଖାତା ଦେଇକି ପଞ୍ଜୀକୃତ କରାଇପାରିବେ, ଯେଉଁଟାକି 7 ଦିନ କି 15 ଦିନ ଭିତରେ ତାଙ୍କର ନମ୍ବରଟି ଆସିଯିବ। ଚାଷୀଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାର ବାରମ୍ବାର ପ୍ରଚାର କରୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଭିନ୍ନ ବୟାନ କରୁଛି। ତେବେ ଏଠାରେ ପ୍ରଶ୍ନ, ଚାଷୀଙ୍କ ଏପରି ସମସ୍ୟା ହେଉଥିଲେ ସୁଦ୍ଧା କାହିଁକି ତତ୍ପର ହେଉନି ପ୍ରଶାସନ? ଚାଷୀଙ୍କ ପ୍ରତି କେବେ ସଜାଗ ହେବ ଜିଲ୍ଲା କୃଷି ବିଭାଗ ଓ କେବେ ଜିଲ୍ଲାର ଚାଷୀଙ୍କୁ ମିଳିବ ସରକାରୀ ବିହନ, ତାକୁ ହିଁ ଅପେକ୍ଷା। ଉମରକୋଟରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।